ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନରେ ଥିବା ସରକାରୀ ଜମିରେ ଛତୁ ଫୁଟିଲା ପରି ମାର୍କଣା ଷ୍ଟେସନ ବଜାରଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବେଆଇନ ଭାବେ କୋଠାଘର ନିର୍ମାଣ କରାଯାଇ ଦୋକାନ ସୂତ୍ରରେ ମାସିକ 3,000 ଟଙ୍କା ଆକାରରେ ଭଡ଼ା ଲଗାଯାଇଛି। ଦୋକାନୀମାନେ ବେଆଇନ ଘର ମାଲିକଙ୍କୁ ଚୁକ୍ତିନାମା କରିବା ପାଇଁ ଗୁହାରି କରିବାରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଦାଣ୍ଡ ପଡ଼ି ହାଟରେ ପଡ଼ିଛି। ଏହିପରି ଏକ ଅଭିଯୋଗ ସିମୁଳିଆ ତହସିଲ ଅଧୀନରେ ଅଭିଯୋଗ ସିମୁଳିଆ ଥାନାରେ ହୋଇଛି। ଅଭିଯୋଗ ପ୍ରକାଶ ଯୋଗ୍ୟ ଯେ ସୋର ଥାନା ଅଞ୍ଚଳରେ ଥିବା ଉମାକାନ୍ତ ମହାକୁଡ଼ ଲଗା ଦୋକାନ 2018 ମାର୍ଚ୍ଚ ମାସରେ ହରିକୃଷ୍ଣ ପଣ୍ଡାଙ୍କଠାରୁ ଏକ କୋଠରୀ ଭଡ଼ା ସୂତ୍ରରେ ନେଇଥିଲେ ଏବଂ ଶ୍ରୀ ପଣ୍ଡାଙ୍କୁ ଆଜିକୁ 16 ମାସ ହେବ ଚୁକ୍ତିନାମା କରିବେ ବୋଲି ବାରମ୍ବାର ଦୌଡ଼ି ନିରାଶ ହେବାକୁ ପଡ଼ିଥିଲା। ଘର ମାଲିକ ଆଜିକାଲି କହି ଠକେଇ ଜମିରେ ତ୍ରୁଟି ଆଳ ଦେଖାଇବାରୁ ଭଡ଼ାଟିଆ ବିଚାରା ବଜାର କମିଟିକୁ ଜଣାଇଥିଲା। ବେଆଇନ ଘର ମାଲିକ କଥାକୁ ଫାଙ୍କିବାରୁ ଦୋକାନୀ ନିରାଶ ହୋଇ ପ୍ରଥମେ ସିମୁଳିଆ ଥାନା ପରେ ସିମୁଳିଆ ତହସିଲଦାରକୁ ଗୁହାରି ଜଣାଇଥିଲେ ଯେ ବେଆଇନ ଘର ମାଲିକ ଘର ବାବଦରେ ନେଇଥିବା ଅଗ୍ରଣୀ 50,000 ଓ ଦୋକାନୀ ମରାମତି ବାବଦରେ 25,000 ଟଙ୍କା ଫେରସ୍ତ କରିବା ସହ ବେଆଇନ ଘର ଭଡ଼ା ଦେଉଥିବା ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ମୁଁ ତ ଆପଣଙ୍କଠୁ ଜାଣିଲି ଏଇଭଳି ଏକ ସରକାରୀ ଜାଗା ଉପରେ କିଏ ଏନକ୍ରୋଚ୍ କରି ଦୋକାନ ଘର କରି ଭଡ଼ା ଦେଉଛି, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଓ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସରକାରୀ ଜାଗା ଉପରେ ତାକୁ ପରମିଶନ ଦିଆଯାଏନି, ସେ ଅନଅଥରାଇଜ୍ କରିଛି ଏବଂ ଆମେ ଏ ବିଷୟରେ ତଦନ୍ତ କରି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।